ବ୍ୟାଙ୍କର ଟଙ୍କାରେ ହିଁ ସୁଝିଲେ ବ୍ୟାଙ୍କର ଲୋନ୍ ପ୍ରଥମେ ଲୋନ୍ ନେଇ ତାପରେ ଲୁଟିଲେ ଅନ୍ଲାଇନ୍ରୁ ମିଳିଥିଲା ଆଇଡିଆ ରାଜଧାନୀରେ ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିବସ ଆରମ୍ଭରୁ ହିଁ ଖଣି ଦୁର୍ନୀତି କଥା ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଏବଂ ଅଫିସର ଲୁଟି ନେଇଥିବା ଅଭିଯୋଗ ଖଣି ଲିଜ୍ରେ ହୋଇଛି ଦୁର୍ନୀତି କୋଭିଡ୍ ନିୟମ ଉଲ୍ଲଙ୍ଘନ ନେଇ ପୁରୀ ସମୁଦ୍ରକୂଳ ଥାନାରେ ଜଗନ୍ନାଥ ସେନାର ଏତଲା ସମୀର ଦାସ ଏବଂ ଉମା ସାମନ୍ତରାୟଙ୍କ ସାମିଲକୁ ନେଇ ଉଠିଲା ପ୍ରଶ୍ନ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ଲୋକଙ୍କ ଭିଡ଼ ନେଇ ସଂଘର ବିରୋଧ ରାଜ୍ୟରେ 24 ଘଣ୍ଟାରେ 2617 କରୋନା ଆକ୍ରାନ୍ତ ଚିହ୍ନଟ କ୍ୱାରେଣ୍ଟାଇନ୍ ସେଣ୍ଟର 1521 ଲୋକାଲ କେସ୍ 1096 ଖୋର୍ଦ୍ଧାର ସର୍ବାଧିକ 506 ସଂକ୍ରମିତ ସେପଟେ ପୁଣି 17 ମୁଣ୍ଡ ନେଲା ମହାମାରୀ ପୁରୀ କୁମ୍ଭାରପଡ଼ା ଥାନାରେ ପୋଲିସର ଗୁଣ୍ଡାଗର୍ଦି ମାସ୍କ ପିନ୍ଧିନଥିବାରୁ ଯୁବକଙ୍କୁ ମାଡ଼ ମାରିବା ସହ ଫାଇନ୍ କାଟିଲା ପୋଲିସ ଜୋର ଜବରଦସ୍ତ ଥାନାକୁ ଉଠାଇ ନେଇଥିବା ଅଭିଯୋଗ ଥାନାରେ କୌଣସି କର୍ମଚାରୀ ମାସ୍କ ପିନ୍ଧିନଥିବା ଅଭିଯୋଗ ଆଣିଲେ ବିଦେଶୀ ନେପଥ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଫୁଲୁଛି ଜଳକା ବାଲେଶ୍ୱର ମଥାଣିଠାରେ ବିପଦ ସଂକେତ 5.50 ମିଟର ଜଳ ପ୍ରଭାବିତ 10ଟି ପଞ୍ଚାୟତରେ ବନ୍ୟା ହେବା ଆଶଙ୍କା ଏବଂ ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା ଆହୁରି 48 ଘଣ୍ଟା ବର୍ଷିବ 12ଟି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର ସେପଟେ 9ରେ ଆସୁଛି ଆଉ ଏକ ଲଘୁଚାପ